ଆସନ୍ତାକାଲି ଅନୁଗୁଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ସେ ମିଶନ ଶକ୍ତି ମହିଳାଙ୍କ ପାଇଁ 241 କୋଟି ଟଙ୍କା ଋଣ ପ୍ରଦାନ କରିବେ। ଅନୁଗୁଳ ଜିଲ୍ଲାରେ 2 ପାନୀୟ ଜଳ ପ୍ରକଳ୍ପ ପାଇଁ 258 କୋଟି ଅନୁମୋଦନ କରିଛନ୍ତି। ସେପଟେ ଜିଲ୍ଲାରେ ଅନେକଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଅନୁଗୁଳ ଏସ୍ପି, ଜିଲ୍ଲାପାଳ, ଉପବାଚସ୍ପତି, ଅନୁଗୁଳ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ଆଦି ଅନୁଗୁଳ ଷ୍ଟାଡିୟମଠାରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ନେଇ ସମସ୍ତ ବନ୍ଦୋବସ୍ତ ତଦାରଖ କରାଯାଇଛି। ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମରେଶ ନାଥ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ଅନେକଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବା ସହ କେନ୍ଦ୍ରରୁ 3 ଯେଉଁ ମନ୍ତ୍ରୀ ଆସୁଛନ୍ତି ତାଙ୍କ ସହିତ ଯୋଗ ଦେଇ ସେ ରେଲୱେ ଷ୍ଟେସନର ଏକ ରେଳକୁ ଫ୍ଲାଗ୍ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଯେଉଁ ଅନୁଗୁଳ ଷ୍ଟାଡିୟମ ନିକଟରେ ତାଙ୍କର ଯେଉଁ ସଭାସ୍ଥଳ ରହିଛି ତାକୁ ପ୍ରସ୍ତୁତି କରାହେଲାଣି। କିଭଳି ମୁଁ ଏଠି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କିଭଳି ଲୋକ ଆସିବେ, ଲୋକ ସୁରୁଖୁରୁରେ ନବୀନ ପଟ୍ଟନାୟକଙ୍କୁ ଦେଖିବେ ଏବଂ ତାଙ୍କୁ ଶୁଣିବେ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଷ୍ଟାଡିୟମ ଚତୁର୍ପାଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଯଦି ଆମେ ଦେଖିବା ସାଂସଦ ମହେଶ ସାହୁଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସାର୍ କ'ଣ କହିବେ କାଲି ଯେଉଁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, କିଭଳି କାର୍ଯ୍ୟକ୍ରମ ରହିବ ଆଉ କ'ଣ ରହିଛି? ସରକାରୀ କାର୍ଯ୍ୟକ୍ରମ ମିଶନ ଶକ୍ତି 242 କୋଟି ଟଙ୍କାର ଡିଷ୍ଟ୍ରିବ୍ୟୁସନ୍ ହେବ। କୋଟି କୋଟି ଟଙ୍କାର ପ୍ରକଳ୍ପ ଅନୁଗୁଳ ଜିଲ୍ଲା ପାଇଁ କାର୍ଯ୍ୟକ୍ରମ କରିବେ। ଗତକାଲି ତ କ୍ୟାବିନେଟ୍ରେ ବି ନିଷ୍ପତ୍ତି ହୋଇଛି ଆମର ବରପାଳ ବ୍ଲକ ଅନୁଗୁଳ ବ୍ଲକର ପ୍ରାୟ ପାଖାପାଖି ମେଗାୱାଟର ସପ୍ଲାଏର ପାଣି ଦେବା। ନବୀନଙ୍କର ଇଚ୍ଛା ତ ମା ମାଟି ମଣିଷ, ଜଳ ଜମି ଜଙ୍ଗଲ, ଏ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛନ୍ତି। ନିହାତି ଭାବରେ ଶୁଣୁଥିଲେ ସାଂସଦ ମହେଶ ସାହୁ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ ରହିଛି, ଆଉ ଏହି ସରକାରୀ କାର୍ଯ୍ୟକ୍ରମରେ କିଭଳି ସେ ଯୋଗ ଦେବେ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ତା'ର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ସେ ସମ୍ପର୍କରେ ସବୁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ବିଧାୟକ ରମେଶ ସାହେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଯେଉଁ କାର୍ଯ୍ୟକ୍ରମ ରହିଛି କାଲି ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି? ଦେଖନ୍ତୁ, ଆପଣ ତ ଦେଖୁଥିବେ କିଭଳି ଭାବରେ ଆମେ ପ୍ରସ୍ତୁତି ସବୁ କରୁଛୁ। ପାଖାପାଖି ଆମେ 30,000 ଉର୍ଦ୍ଧ୍ୱ ଆପଣ ଲୋକ ଏଠି ମଧ୍ୟ ସମାଗମ ହେବାର ମଧ୍ୟ ରହିଛି। ତା ବାଦ ମଧ୍ୟ ବାହାର ଲୋକ ମଧ୍ୟ ଆସିବେ, ପବ୍ଲିକ ମଧ୍ୟ ଆସିବେ। ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 5 ନିର୍ବାଚନ ମଣ୍ଡଳୀ ଆମର ଅଛି, ପ୍ରତ୍ୟେକ ନିର୍ବାଚନରୁ ଆମକୁ ଟାର୍ଗେଟ୍ ମଧ୍ୟ ଦିଆଯାଇଛି। ତ ଏଇଭଳିଆ ଲୋକ ସବୁ ଆସିବେ ଏବଂ ଆସିକି ମଧ୍ୟ ଏଠି ଦେଖିବେ। ଯେହେତୁ ଅନୁଗୁଳ ଜିଲ୍ଲାକୁ ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷ ଗସ୍ତ ତାଙ୍କର ଏଇ ଯେଉଁ 2022ର ଶେଷ ଗସ୍ତ ଏଇଟା ହେଉଛି, କାହିଁକି ଆପଣ 29 ଦିନ ହେଉଛି, ତେଣୁ ଲୋକ ପୁରା ଅପେକ୍ଷା କରିଛନ୍ତି ପୁରା ଉତ୍ସୁକତାର ସହିତ। ଏବଂ ଯେଉଁ ପ୍ରୋଜେକ୍ଟ ଏଇଟା ଆସୁଛି, ବିଶେଷ କରି ପାଣି ପ୍ରୋଜେକ୍ଟ ଏଇଟା ଆମର ଅଛି ଅନୁଗୁଳ ଆମର ବ୍ଲକ ଏବଂ ଆପଣଙ୍କର ଏଇପଟେ ହେଉଛି ବରପାଳ ବ୍ଲକ, ସେଇଟା ହେଉଛି ବହୁତ ପ୍ରତୀକ୍ଷିତ ଆମର ସମସ୍ତଙ୍କର ଥିଲା। ଲୋକ ମଧ୍ୟ ଡିମାଣ୍ଡ କରୁଥିଲେ, ଆପଣ ଜାଣିଛନ୍ତି ଯେ ଆପଣ ଟିକରବଡ଼ା ଏରିଆଟା ମୋ ଏରିଆ, ବିଶେଷ କରି ମୋ ଏରିଆଟା ଏଇଟା ହେଉଛି ଆପଣଙ୍କର ପାଣି ଗ୍ରାଉଣ୍ଡ ୱାଟର ନାହିଁ, ତେଣୁକରି ଆମେ ଗ୍ରାଉଣ୍ଡ ୱାଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ମଧ୍ୟ ଅନୁରୋଧ କରିଛୁ। ଡେପୁଟି ସ୍ପିକର ମଧ୍ୟ ଯାଇଥିଲେ, ଆମେ ମଧ୍ୟ ବସିକି ମିଟିଂ କଲା ପରେ କଥା ହେଲା, ଆମେ ବହୁତ ଖୁସି ଏବଂ ବହୁତ ବଢ଼ିଆ ମଧ୍ୟ ଆପଣଙ୍କର ଆମେ ତାଙ୍କୁ ସ୍ୱାଗତ କରିବୁ। ନିହାତି ଭାବରେ କାଲି ମୁଖ୍ୟମନ୍ତ୍ରୀ କିଭଳି ଆସିବେ ଏବଂ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବେ ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଗୁଡ଼ିଏ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସେମାନେ ବହୁତ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତାଙ୍କ ସହିତ ଆଲୋଚନା କରିବା। ସାର୍, କାଲି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ରହିଛି, ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ ରହିଛି, ତ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ମୁଖ୍ୟ କାର୍ଯ୍ୟକ୍ରମ ରହିଛି? ଆମର ମୁଖ୍ୟ କାର୍ଯ୍ୟକ୍ରମ ତ ରହିଛି, ଗୋଟେ ପାଖାପାଖି 1500 କୋଟିର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଅଛି, ମୋର ଦେନ୍ 300 କୋଟିର ଲୋକାର୍ପଣ ରହିଛି, ଆଣ୍ଡ ଆମର ଯେଉଁ SHG ମିଶନ ଶକ୍ତିରେ ମାଆ ମାନେ ଅଛନ୍ତି ତାଙ୍କ ପାଖାପାଖି ମୋର ଦେନ୍ ପାଖାପାଖି 75,000 ମାଆ ମାନେ ବେନିଫିଟେଡ୍ ହେବେ। ତ ପାଖାପାଖି 242 କୋଟିର ଲୋନ୍ ଆଣ୍ଡ ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ପ୍ରାଇମେରିଲି ଏ 3 ହେଡ଼୍ରେ ପ୍ରୋଗ୍ରାମ୍ ଅଛି। ଏଥିପାଇଁ ସାର୍ ପ୍ରସ୍ତୁତି ପ୍ରଶାସନିକ କ୍ଷେତ୍ରରେ କିଭଳି କରାଯାଇଛି? ଆପଣ ଦେଖୁଥିବେ ତ ଆରେଞ୍ଜମେଣ୍ଟ ଚାଲିଛି, ମୋର ଭେନ୍ୟୁ କୁହନ୍ତୁ, ହେଲିପ୍ୟାଡ୍ ତ ସବୁ ରେଡ଼ି ଅଛି, ଏଠି SP ମହୋଦୟ ବି ଅଛନ୍ତି, ଆମର ସେକ୍ୟୁରିଟି ଆଉ ଲନ୍ ଅର୍ଡ଼ର ବି ତର୍ଜମା କରୁଛନ୍ତି, ତ ଓଭରଅଲ୍ ରେଡ଼ି ଅଛୁ, ବାଇ ଇଭିନିଂ ଆମେ ପ୍ରିପେୟାର୍ଡ ରହୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି, ଖୋଦ SP ଯାଞ୍ଚ କରୁଛନ୍ତି, ଜିଲ୍ଲାପାଳ ନିଜେ ରହି ଘଟଣାସ୍ଥଳରେ କିଭଳି ମୁଖ୍ୟମନ୍ତ୍ରୀ ଆସିବେ, ଲୋକ କିଭଳି ଆସିବେ, ତାଙ୍କ ସହିତ ଆଲୋଚନା କରିବେ କିମ୍ବା ତାଙ୍କ ଯେଉଁ ଅଭିଭାଷଣ ରହିଛି ତାକୁ ଶୁଣିବେ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ TV।